ନିଜ ଗାଁ ନିଜ ପାଇଁ ସୁନ୍ଦର। ସେ ଗାଁ ଛୋଟ ହଉ ଅବା ବଡ। ଯୋଉ ଭାଇ ଭଉଣୀ ମାନେ ଗାଁ ଛାଡି ସହରରେ ରହୁଛନ୍ତି, ସେମାନେ ଆମଠୁ ବେଶୀ ଜାଣି। ଆଜ୍ଞା, ଆମେ ଗରିବ ଲୋକ। ଗାଁରେ ଯୋଉ ଶାଗ ପଖାଳରେ ଖୁସି ମିଳେ, ସେ ଖୁସି ଆମକୁ ସହରର ଭାତ ମାଛ ହୋଟେଲରେ ମିଳେ ନାହିଁ। ଯେହେତୁ ଲେଟରେ ଉଠିଲି, ଜଲ୍ଦି ଜଲ୍ଦି ଉଠି ବେଡସିଟ୍ଟା ଆଗେ ଭାଙ୍ଗିଦେଲି ଆଉ ଚାଲି ଯାଇଥିଲି ବ୍ରଶ କରିବା ପାଇଁ। ଯାହା ଘରେ ପଶୁ ପକ୍ଷୀ ଥିବ, ସେ ହିଁ ଜାଣିଛନ୍ତି ପଶୁ ପକ୍ଷୀର ମହତ୍ଵ। ଆମ ଘରେ ଯେହେତୁ ଗାଈ ଅଛି, ମତେ ବହୁତ ଖୁସି ଲାଗେ ସେମାନଙ୍କ ସହିତ ଗେଲ ହେବା ପାଇଁ। ପ୍ରଥମ ଦେବତା ହେଉଛନ୍ତି ବାପା ମା ଆଉ ଦ୍ୱିତୀୟ ଦେବତା ହେଉଛନ୍ତି ଗୋମାତା। ସେ ହେଉଛନ୍ତି ଚଳନ୍ତି ଦେବତା। ସକାଳୁ ସକାଳୁ ମୋ ବୋଉ ଏଠି ଫୁଲ ତୋଳି ଦଉଥିଲେ। ରାତି 4ଟାରୁ କିଏ କେଜାଣି ଆସି ଆମ ଫୁଲ ବାରିରୁ ଫୁଲ ନେଇଯାଉଛନ୍ତି। ଯେହେତୁ କାଲି ଜନ୍ମାଷ୍ଟମୀ ଅଛି, ତ ବର୍ଷା ପ୍ରବଳ ଆସିଲାଣି। ବାପା କହୁଥିଲେ ଚାରି ମେଘ ଏକାଠି ହବ ଆଉ ଶ୍ରୀକୃଷ୍ଣ ଜନ୍ମ ହେବେ। ବାଡ଼ିରେ ଏତେ ପିଜୁଳି ହଉଛି ଯେ ପିଜୁଳି ପଡି ପଡି ପଚୁଛି। ଯଦି ଆପଣଙ୍କର ପିଜୁଳି ଦରକାର, କହିଦେବେ, ମୁଁ ପାର୍ସଲ କରି ପଠେଇଦେବି। କାଲି ରାତିରେ ହେଇଥିଲା କାକରା ପିଠା ଆଉ କାକରା ପିଠା ଥିଲା ସକାଳୁ, ତ ସକାଳୁ କାକରା ପିଠାରୁ ଗୋଟେ ଖାଇ ଦେଇଥିଲି। ଏ ହେଉଛି କାନମୁଡ଼ା ପିଠା। କାନମୁଡ଼ା ଖାଇସାରିବା ପରେ ପଖାଳ ଭାତ ସହିତ ଦଳାଦଳି ଟିକେ ଖାଇ ଦେଇଥିଲି। ଯେହେତୁ ଜନ୍ମାଷ୍ଟମୀ କାଲି ଥିଲା, ତ ରାଧା ଗେଟଅପରେ ଟିକେ ସଜବାଜ ହେଇଯାଇଥିଲି। ଏସବୁ କାମ ସରିବା ପରେ ସିଧା ବାହାରି ଯାଇଥିଲି ଜଣେ ଭାଉଜଙ୍କ ଘରକୁ ଆଉ ସେ ହେଉଛି ଆମ ଗାଁ ଭିତରେ। ସେ ଭାଉଜଙ୍କୁ ମତେ ବହୁତ ଭଲ ଲାଗେ। ତାଙ୍କ ରୁମକୁ ଗଲା ପରେ ଏଠି ଦେଖିଲି ତାଙ୍କ ଫଟୋ ସବୁ ଲଗା ହେଇଛି ଭାଇ ଭାଉଜଙ୍କର ଆଉ ମତେ ବହୁତ ଭଲ ଲାଗିଲା। ସେଥିପାଇଁ ମୁଁ ଗୋଟେ ଭିଡିଓ କରିଦେଇଥିଲି। ଏଇ ଯୋଉ ଘର ଦେଖୁଛନ୍ତି, ଏଠି ଗୋଟେ ଖଞ୍ଜା ଘର ଥିଲା। ଏଇ ଖଞ୍ଜା ଘରେ ମୁଁ ବହୁତ ଆସି ଖେଳିଛି। ଛୋଟବେଳର ସ୍ମୃତି କହିଲେ ନ ସରେ। ଏଇ ଯୋଉ ଘର ପାଖରେ ଗୋଟେ ପୋଖରୀ ଅଛି, ପୋଖରୀ ପାଖରେ ଗୋଟେ ବଡ ତାଳ ଗଛ ଥିଲା। ସେ ତାଳ ଗଛରେ ଯେତିକି ତାଳ ଥିଲା, ମୁଁ ଆମ ଘରକୁ ନେଇକି ପକେଇ ଦିଏ ଆଉ କୁଆଁର ପୁନେଇ ସମୟରେ ତାଳ ଗଜା ହୁଏ, ତାକୁ ଆଣିକି ଭୋଗ କରେ। ସେ ମାଟି ଖଞ୍ଜା ଘର ଆଉ ନାହିଁ କି ସେ ପୁରୁଣା ସ୍ମୃତି ନାହିଁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।